ଯୋଗ ଲାଗିବ ଏବଂ କମିଟିର ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ ସେ ଗେଟ୍ ସାମ୍ନାରେ ଶୃଙ୍ଖଳାର ସହିତ ଛାଡ଼ିବେ ଏବଂ ବର୍ତ୍ତମାନ ଆମ ପାଖରେ ଯେଉଁ ଦୁଇ ଭାଇ ଉପସ୍ଥିତ ଅଛନ୍ତି ସେ ଭକ୍ତି ପ୍ରେମରେ ସମସ୍ତଙ୍କୁ ବିଜୟ ଦେବା ପାଇଁ ସର୍ବପ୍ରଥମେ ଦୀନବନ୍ଧୁ ସାର୍ଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପୋଷ୍ଟ ଟିକେ ପାଣି ଦିଅ ସମସ୍ତ ଭାଇମାନେ ପୋଷ୍ଟକୁ ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ। ଟିକେ ପୋଷ୍ଟ ପାଣି ଦେବୁ ସମସ୍ତେ ଟିକେ ବାଟ ଛାଡ଼ି ଦିଅନ୍ତୁ। ପୋଷ୍ଟକୁ ଆଗେଇ ଦେବା ପାଇଁ ଟିକେ ବାଟ ଛାଡ଼ି ଦିଅନ୍ତୁ।